କିଛି ଦିନ ଧରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଓ ପ୍ରଦେଶ କଂଗ୍ରେସ କମିଟି ଭିତରେ ଯେଉଁ ଝଡ଼ ଉଠିଛି, ସେ କହିଲେ ଯେ ତାଙ୍କୁ ଅପମାନ କରାହେଇଛି ସଭାକୁ ନ ଡାକିକିରି। ଆମ ଜିଲ୍ଲାରେ ସେ ଆସି 50,000 ଲୋକଙ୍କୁ ନେଇ ସଭା କରି ବୋଲୁଛନ୍ତି, ଆମକୁ ନ ପଚାରି। ମୁଁ କହୁଛି ତାଙ୍କେ ଯଦି ସଭା କରିବେ ଆସନ୍ତୁ, ସଭା କରନ୍ତୁ ଆମର ଅନୁମତି ନେଇକିରି। ମୁଁ ମଧ୍ୟ ଜିଲ୍ଲା ସଭାପତି, ଏଠାରେ ଅଣଦେଖା କରି ଯେଉଁ ସେ କଥା କହୁଛନ୍ତି ତାହା ଠିକ୍ କଥା ନୁହେଁ। ଦ୍ୱିତୀୟତଃ ସେ ଆକ୍ଷେପ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ, ଅଯୋଗ୍ୟ ଭିତ୍ତିହୀନ ମଣିଷ, ଏଭଳି ଭାବରେ ଆକ୍ଷେପ କରିଛନ୍ତି। ତୃତୀୟତଃ ସେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ବାବୁଙ୍କ ବିରୁଦ୍ଧରେ ଅନେକ ମନ୍ତବ୍ୟ ରଖିଛନ୍ତି, ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଦେଶ କଂଗ୍ରେସ କମିଟି AICC ସ୍ୱତନ୍ତ୍ର ଟିମ୍ ଆଣି ତାଙ୍କର ସମସ୍ତ ତଥ୍ୟ ଉପରେ ଅନୁଧ୍ୟାନ କରି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି। ସମସ୍ତ ତଥ୍ୟ ଆମ ପାଖରେ ବି ଅଛି, ରାଜନୀତି ଜୀବନରେ ସମସ୍ତ ଲୋକଙ୍କ ପାଖରେ ସବୁ ତଥ୍ୟ ଥାଏ। ଯଦି ସେ ଆମ ଜିଲ୍ଲାର ନେତାଙ୍କ ବିରୁଦ୍ଧରେ ତଥ୍ୟ ସଂଗୃହୀତ କରି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ତାଙ୍କର ସମସ୍ତ ତଥ୍ୟ ଉପସ୍ଥାପନ କରିବା ପାଇଁ।